दैनिक राशिफल एवं हॉलीवुड इंडस्ट्रीर सब नुआ नुआ खबर जानिबा पई सब्सक्राइब करंतु एनजी अपडेट यूट्यूब चैनल को आ पाखरे थिबा बेल आइकन टिकु मध्ये दबाई दियंतु जा फळरे आमे जेबी किछ नुआ वीडियो अपलोड करिवु आपनकु नोटिफिकेशन माध्यम रे जणा पडिवु। शिशु कलाकार रूपे हॉलीवुड रे एंट्री मारिथिबा दुई तारका इति मध्ये रे शिशु कलाकार रो आगधाडी रो बड कलाकार होई सारिलेनी। हेले एबे उभयंकर दिल आउ मानु नहि ଏହି ଦୁଇ ତାରକା ହେଲେ ତୁ ମୋ ଲଭ୍ ଷ୍ଟୋରିର ଚକୋଲେଟ୍ ହିରୋ ସ୍ୱରାଜ ଏବଂ ସିଷ୍ଟର ଶ୍ରୀଦେବୀର ଫେମ୍ ଶିବାନୀ। ଦୁହେଁ ବଡ଼ ଏବଂ ଛୋଟ ପରଦାରେ ଶିଶୁ କଳାକାର ଭାବେ ଦର୍ଶକଙ୍କ ହୃଦୟକୁ ଜିତି ନେଇଥିଲେ, ଆଉ ଏବେ ଦୁହେଁ ବଡ଼ ପରଦାରେ ଲିଡ୍ ରୋଲ୍ରେ ଦର୍ଶକଙ୍କ ହୃଦୟରେ ରହିସାରିଲେଣି। ହେଲେ ଏମିତି କ'ଣ ହେଲା ଯେ ଏହି ଦୁଇ ଜଣଙ୍କର ଦିଲ୍ ମାନୁନି? ସେମାନଙ୍କ ମଧ୍ୟରେ ରିଏଲ୍ ଲାଇଫ୍ରେ ନୁହେଁ ବରଂ ରିଲ୍ ଲାଇଫ୍ରେ ଦିଲ୍ ମାନୁନି। ସ୍ୱରାଜ ଏବଂ ଶିବାନୀଙ୍କର ଆଗକୁ ଆସୁଛି ଏକ ନୂଆ ସିନେମା ଯେଉଁଥିରେ ଦୁହେଁ ଲିଡ୍ ରୋଲ୍ରେ ନଜର ଆସିବେ। ଏହି ଦୁଇ ତାରକାଙ୍କ ଆଗାମୀ ସିନେମାର ଟାଇଟେଲ୍ ହେଉଛି ଦିଲ୍ ମୋର ମାନେନା, ଯାହାର ସୁଟିଂ ଇତିମଧ୍ୟରେ ଆରମ୍ଭ ହୋଇଯାଇଛି। ଏହି ଚଳଚ୍ଚିତ୍ରର କାହାଣୀ ଓ ନିର୍ଦ୍ଦେଶନା ଭାର ବହନ କରିଛନ୍ତି ହିମାଂଶୁ ପରିଡ଼ା। ତେବେ ପ୍ରଥମ ଥର ପାଇଁ ଏହି ଯୋଡ଼ିକୁ ଦର୍ଶକ ଏକାଠି ଦେଖିବେ। ଏହି ଫିଲ୍ମରେ ଶିବାନୀ ଏବଂ ସ୍ୱରାଜଙ୍କ ବ୍ୟତୀତ ଆହୁରି ମଧ୍ୟ ହଲିଉଡ଼ର ବଡ଼ ବଡ଼ କଳାକାର ଅଛନ୍ତି। ତେବେ ଏବେ ଦେଖାଯାଉ ଶିବାନୀ ଏବଂ ସ୍ୱରାଜଙ୍କର ଏହି ଫିଲ୍ମ ଦର୍ଶକଙ୍କୁ କେତେ ପସନ୍ଦ ଆସୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଏହିଭଳି ସବୁ ହଲିଉଡ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ।